ଶୀତର ଆଗମନରେ ସନ୍ଧ୍ୟାର ଏକାନ୍ତରେ ଗତବର୍ଷର ଏହି ସମୟ ଥିଲା। କିଛି ପ୍ରଶ୍ନ ଯାହା ସେତେବେଳେ ଥିଲା ଆଜି ପୁଣି ମନକୁ ଆନ୍ଦୋଳିତ କରୁଥିଲା। ବହି ଯାଉଥିବା ସମୟର ଚକ୍ରରେ ଚେହେରାରେ ଆଜି ଗାର୍ଡ଼ ହୋଇ ଦେଖାଦେଉଥିଲା କ୍ଳାନ୍ତି, ଯେଉଁଥିରେ ଖୁସି କମ୍ ଆଉ ଅବଶୋଷ କିଛି ଅଧିକ ହୋଇଥିଲା। ଅବଶୋଷର ଛାଇ ମନକୁ ଭୟଭୀତ କରୁଥିଲା। ଏକାକି ଚାଲିବାର ଭୟ ଆଉ ବାରମ୍ବାର ଝୁଣ୍ଟି ପଡ଼ିବାର ଡର ସାହସର ପାଦକୁ ପଛକୁ ପଛକୁ ଟାଣି ଆଣିଥିଲା। ଏହି ସମୟ ସମୀକ୍ଷାର ରୂପରେ ଆଜି ପୁଣି ଥରେ ମୋ ସାମ୍ନାରେ ଦଣ୍ଡାୟମାନ ଥିଲା। ଗୋଟେ ପଟେ କୋଟି ସୂର୍ଯ୍ୟର ଜଳନ୍ତା ଅଗ୍ନି, ଯାହା ସବୁ ବାଧା ବିଘ୍ନ, ଯାହା ସବୁ ରଜ୍ଜୁ, ଯାହା ସବୁ ଶିକୁଳିକୁ ଛାରଖାର କରିବା ପାଇଁ ସକ୍ଷମ ଥିଲା, ଆଉ ଅନ୍ୟପଟେ ଆତ୍ମାକୁ ଶୀତଳତାର ଶିକୁଳିରେ ବାନ୍ଧି କରି ଜୀବନକୁ ଶୋଷି ନେବା ପ୍ରସ୍ତୁତ କ୍ଷୀଣ ମୁଖ୍ୟ, ଯାହା ପ୍ରତି ସେକେଣ୍ଡ ଆଗକୁ ଆଗକୁ ବଢ଼ିବାରେ ଲାଗିଥିଲା। ଦୁନିଆର ଦୁନିଆଦାରୀ ଆଉ ସ୍ୱାଧୀନତାର ସ୍ୱାଦ ପାଇଁ ତତ୍ପର ପତଙ୍ଗ, ସମୟର ଅଭାବରେ ନିରୁପାୟ, ଅଗ୍ନିରେ ଝାସ ଦେବା ପାଇଁ ସେ ବାଧ୍ୟ। ତଥାପି ଅଠା କାଠିରୁ ଡିଆଁ ମାରିବା ପାଇଁ ମୁହୂର୍ତ୍ତ ମୁହୂର୍ତ୍ତର କଷ୍ଟ ସଞ୍ଚିତ ସଂକଳ୍ପ ତାକୁ ଆଉ ଥରେ ରିସ୍କ ନେବା ପାଇଁ ଇସାରା ଦେଉଥିଲା। ୟା ଭିତରେ ଚାହା କପ୍ ଥଣ୍ଡା ହୋଇସାରିଲାଣି, ସିଗରେଟ୍ର ପାଉଁଶ ଶୀତର ଦଲକାଏ ପବନରେ ଉଭାଣି, ଆଉ ଫୋନ୍ର କର୍କଶ ଧ୍ୱନି ମୋତେ ବାସ୍ତବତାର ସହିତ ଭେଟ କରାଇସାରିଥିଲା। ସମୟର ସମାପ୍ତିର ଘୋଷଣା ହୋଇସାରିଥିଲା, ଆଉ ମନରେ କେବଳ ଯା ଉଠୁଥିଲା କିଛି ସାନ୍ତ୍ୱନାର ଧ୍ୱନି। ସମୟ ଆସିବାକୁ ବୋଧେ ଆଉ କିଛି ସମୟ ଲାଗେ। ଜଣେ ମହାନ ବ୍ୟକ୍ତି କହିଥିଲେ ଯେ ସଫଳତା ପାଇବା ପାଇଁ ଦୁଇଟା ହିଁ ବାଟ ଥାଏ। ଗୋଟେ ବାଟ ହେଉଛି ସର୍ଟକଟ୍, ସର୍ଟକଟ୍ରେ କିଛି ବି କରିକି ସଫଳତା ପାଇଯାଉ, ଆଉ ଗୋଟେ ହେଉଛି ଅନେଷ୍ଟି, ଯେଉଁଥିରେ ଟିକେ ଆପଣଙ୍କୁ କମ୍ ସମୟ ଲାଗିବ, କିନ୍ତୁ ଯେତେବେଳେ ଆପଣ ସଫଳତା ପାଇବେ ସେତେବେଳେ ଏହାକୁ ଆପଣଙ୍କଠୁ କେହି ବି ନେଇପାରିବେ ନାହିଁ। ନମସ୍କାର, ମୁଁ ହେଉଛି ଫଣିଭୂଷଣ ତ୍ରିପାଠୀ, ବର୍ତ୍ତମାନ ଓଡ଼ିଶା ଭାସ୍କରରେ ଆଜ୍ ଏନ୍ ନ୍ୟୁଜ୍ କଣ୍ଟେଣ୍ଟ ଆଉଟପୁଟ୍ ହେଡ୍ ହିସାବରେ କାମ କରୁଛି। ଯେ ଏଇଟା ହେଉଛି ମୋର ଗୋଟେ ପ୍ରଫେସନାଲ୍ ଟ୍ୟାଗ୍ ଯଦି କହିପାରିବେ, କିନ୍ତୁ ବାସ୍ତବିକ ଜୀବନରେ ମୁଁ ଗୋଟେ ସାମ୍ବାଦିକତା କ୍ଷେତ୍ରରେ ନିଜକୁ ନିୟୋଜିତ କରିଦେଉଛି। କିଛି ଯଦି ମୋର ଭିଡ଼ିଓ ବି ଆପଣ ଦେଖିଥିବେ ତାହେଲେ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣ ନିଜ ଜୀବନର 2-3 ମିନିଟ୍ସ ମୋ ଉପରେ ଆପଣ ଖର୍ଚ୍ଚ କଲେ। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ଥ୍ୟାଙ୍କସ୍ କହିବାକୁ ଚାହିଁବି ଟ୍ୟାଲେଣ୍ଟେଡ୍ ଓଡ଼ିଶା ଦେବାଶିଷଙ୍କୁ, ଯିଏକି ମୋତେ ନିଜ ବିଷୟରେ କିଛି କହିବା ପାଇଁ ପ୍ଲାଟଫର୍ମ ବି ଦେଇଛନ୍ତି। ମୋର କଥାକୁ ମୁଁ ବହୁତ ସର୍ଟରେ ରଖିବି। ପ୍ରଥମ କଥା ଯେ ମୁଁ ଏଯାଏଁ କେମିତି ପହଞ୍ଚିଲି, ଯେମିତି ମୁଁ ଆପଣଙ୍କୁ ଫାଷ୍ଟ କହିଲି, ଦୁଇଟା ହିଁ ବାଟ ଅଛି, ଗୋଟେ ହେଉଛି ସର୍ଟକଟ୍ ଆଉ ଗୋଟେ ହେଉଛି ଆପଣଙ୍କ ଟ୍ୟାଲେଣ୍ଟ ବା ଆପଣଙ୍କ ପରିଶ୍ରମ। ପରିଶ୍ରମର ବାଟଟା ଏତେ ସହଜ ନଥାଏ, ଆପଣ ଜଙ୍ଗଲ ଭିତରକୁ ଚାଲିଯାଆନ୍ତୁ, କିଛି ବାଟ ଏମିତି ମିଳିବ ଯେଉଁଠି ଲୋକମାନେ ଚାଲି ଚାଲି ସେ ବାଟଟା ତିଆରି କରୁଛନ୍ତି, କିନ୍ତୁ ଏମିତି କିଛି ବାଟ ଥାଏ ଯେଉଁଠିକି ଆପଣଙ୍କୁ ଚାଲିକି ନିଜ ପାଇଁ ନିଜେ ବାଟ ତିଆରି କରିବାକୁ ପଡ଼ିଥାଏ। ଆପଣ ବହୁତ ସାରା ମୋଟିଭେସନାଲ୍ ସ୍ପିକରଙ୍କୁ ଶୁଣିଥିବେ, କିନ୍ତୁ ମୁଁ ଯାହା କହିବି ମୋ ବ୍ୟକ୍ତିଗତ କଥା ହିଁ କହିବି। ମୁଁ ମିଡ଼ିଆ ଇଣ୍ଡଷ୍ଟ୍ରିରେ ନିଜ କ୍ୟାରିୟର ଷ୍ଟାର୍ଟ କଲି 2018 ମସିହାରେ। ତା ପୂର୍ବରୁ ମୁମ୍ବାଇରେ ଆଜ୍ ଏ ସ୍କ୍ରିପ୍ଟ ରାଇଟର, ଆଜ୍ ଅ ଆସିଷ୍ଟାଣ୍ଟ ଡିରେକ୍ଟର କାମ କରୁଥିଲି। ତାପରେ ମୁଁ ଯେତେବେଳେ ଓଡ଼ିଶାକୁ ଫେରିଲି, ଫର୍ ସମ୍ ରିଜନ୍ ମୁଁ ମୁମ୍ବାଇ ଛାଡ଼ିଲି, କଜ୍ ବହୁତ ସାରା ଷ୍ଟ୍ରଗଲ୍ ଥିଲା, ଆଇ କୁଡ଼ଣ୍ଟ ଷ୍ଟାଣ୍ଡ ଦ ପ୍ରେସର। ବଟ୍ ମୁଁ ସେଠି ନିଜକୁ ଖରାପ ଭାବିଲି ଯେ ମୁଁ ଷ୍ଟ୍ରଗଲ୍ରେ ହାରିଗଲି, ବଟ୍ ମୁଁ ମୋ ଲାଇଫ୍ର ରିଅଲ୍ କଲ୍ ଖୋଜିଲି। ଏବଂ ମୁଁ ଯେତେବେଳେ ଓଡ଼ିଶା ଫେରିଲି, ମୁଁ ଅଲରେଡ଼ି ଜର୍ନାଲିଜମ୍ କରିଥିଲି, ତ ମୁଁ ଭାବିଲି ଯେ ଜର୍ନାଲିଜମ୍ରେ ମୁଁ ମୋର ନିଜ କ୍ୟାରିୟର୍ ଷ୍ଟାର୍ଟ କରିବି। ବଲ୍ ମାନେ ନ୍ୟୁଜ୍ ମେକିଂ ଇଜ୍ ଅଲ୍ସୋ ଏ କାଇଣ୍ଡ ଅଫ୍ ସିନେମା ମେକିଂ, ଯେହେତୁ ଭିଡ଼ିଓଜ୍ ବା ଫିଲ୍ମସ୍ ଏସବୁରେ ମୋର ଇଣ୍ଟରେଷ୍ଟ ଥିଲା, ତ ମୁଁ ଭାବିଲି ୱାଇ ନଟ୍ ଟ୍ରାଏ ଦ ମିଡ଼ିୟମ୍ ଆଇ ହ୍ୟାଭ୍। ଏହାପରେ ମୁଁ ଜିରେ କାମ କଲି, ଜି ପରେ ମୋର କାମ ଦେଖିକି ମୋତେ ଅଗଷ୍ଟରେ ଆପ୍ଲାଏ କଲେ, ଆପ୍ରୋଚ୍ କଲେ। ଅଗଷ୍ଟରେ 3 ବର୍ଷ ରହିଲି, ବଟ୍ ମୋର କିଛି ଟିକେ ମତ ରହିଲା, ମତଭେଦ ରହିଲା ଯେ ରିଗାର୍ଡ଼ିଂ ଦ କାମ, ଜର୍ନାଲିଷ୍ଟିକ୍ କାମକୁ ନେଇ, ତ ମୁଁ ସେଇଟା ଛାଡ଼ିଲି। ତାପରେ କିଛି ସମୟ ଏମିତି ଥିଲା ଯେଉଁଠି ମୋତେ ଘରେ ରହିବାକୁ ପଡ଼ିଲା, ସେ ସମୟରେ ମୋର ବାହାଘର ବି ହୋଇସାରିଥାଏ, ଫ୍ୟାମିଲି ପ୍ରେସର୍ସ ବି ଥିଲା, ବଟ୍ ମୋ ୱାଇଫ୍ ମୋତେ ବହୁତ ହେଲ୍ପ କଲା। ସେ କହିଲା ଯେ ଯାହା ବି ହେଉ ତୁମେ ତୁମ ଟ୍ୟାଲେଣ୍ଟକୁ ନେଇ ଆଗକୁ ବଢ଼ ଦେନ୍, କୋଭିଡ଼୍ର ଟାଇମ୍ ବି ଚାଲିଥାଏ। ଏନି ହାଉ ମୁଁ ଗୋଟେ ଛୋଟ ଜାଗାରେ ଷ୍ଟାର୍ଟ କଲି, ବଟ୍ ଟିକେ ଏଗେନ୍ ଡିଷ୍ଟର୍ବାନ୍ସ ହେଲା। ତାପରେ ମୋତେ ଆପ୍ରୋଚ୍ ଆସିଲା ଓଡ଼ିଶା ଭାସ୍କରରୁ, ଆଉ ଓଡ଼ିଶା ଭାସ୍କର ଆସି ଜଏନ୍ କରିବା ପରେ ୱିଦିନ୍ 7 ମନ୍ଥସ୍ ମୁଁ ମୋ ଫ୍ରେଣ୍ଡ ସୌମ୍ୟ
ଆଉ ମୋର ଟିମ୍ ଆମେ ସମସ୍ତେ ମିଶି ଓଡ଼ିଶା ଭାସ୍କରକୁ ଆଜି ଏଇ ଜାଗାରେ ପହଞ୍ଚାଇ ପାରୁଛୁ। ମାତ୍ର 6 ମାସ ଭିତରେ ଆଜ୍ ଏ ୱେବ୍ ଚ୍ୟାନେଲ୍, ଆଜ୍ ଏ ଫେସବୁକ୍, ଆମେ ୟୁଟ୍ୟୁବ୍ ବଟନ୍ ଯେଉଁଟା କହିବେ ସିଲଭର ବଟନ୍ ତାକୁ ପାଇସାରିଛୁ। ଆମର ୟୁଟ୍ୟୁବ୍ରେ 4 ଲକ୍ଷ ପାଖାପାଖି ସବସ୍କ୍ରାଇବର ଅଛନ୍ତି। ଫେସବୁକ୍ ଯଦି କହିବେ ଆମର 3 ଲକ୍ଷ ଫଲୋୱର୍ସ ଅଛନ୍ତି। ତା ସହିତ ଆମେ ଡିଜିଟାଲରେ ବା ଡିଜିଟାଲ ନ୍ୟୁଜ୍ରେ ଗୋଟେ ବଡ଼ ଜାଗାକୁ ଆସିପାରୁଛୁ। ଏଣ୍ଡ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଏ ସବୁ ସଫଳ ହୋଇପାରିଛି ମୋ ଟିମ୍, ମୋ ଫ୍ରେଣ୍ଡ ସୌମ୍ୟ ଏଣ୍ଡ ଆମ ସମସ୍ତଙ୍କ କଲେକ୍ଟିଭ ପରିଶ୍ରମ ଫଳରେ। ଏଗେନ୍ ମୁଁ ସେଇ ଗୋଟିଏ କଥା ରିପିଟ୍ କରିବି ଯେ ସକ୍ସେସ୍ର କୌଣସି ବି ସର୍ଟକଟ୍ ନଥାଏ। ଏଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଯେ ଜୀବନରେ ଆପଣ ବହୁତ ଗୁଡ଼ିଏ ସ୍ଥିତି ଦେଇ ଆସିଥିବେ ଯେଉଁଠି ଆପଣଙ୍କୁ କିଛି କିଛି ଡଟ୍ ମିଳେ ବା ଗୋଟେ ମୂର୍ତ୍ତିର ବା ଗୋଟେ ଜିକ୍ସ ପଜଲ୍ର ଗୋଟେ ଗୋଟେ ଛୋଟ ପାର୍ଟ ମିଳେ। କିନ୍ତୁ ଲାଇଫ୍ରେ ଯେତେବେଳେ ଆପଣ ଆଗକୁ ଆଗକୁ ବଢ଼ିବେ ଆପଣ ଧୀରେ ଧୀରେ ସେ ପାର୍ଟ ଗୁଡ଼ାକୁ ମିଶାଇବାକୁ ଚେଷ୍ଟା କରିବେ। ଆଉ ଯେତେବେଳେ ସେ ପାର୍ଟ ଗୁଡ଼ାକୁ ମିଶାଇବେ ନା ଆପଣଙ୍କ ସାମ୍ନାରେ ଗୋଟେ ଚିତ୍ରଟେ ଉଭା ହେବ ଆଉ ସେ ଚିତ୍ର ହିଁ ହେଉଛି ଆପଣଙ୍କ ବିଗ୍ ପିକ୍ଚର। ଥ୍ୟାଙ୍କ୍ସ ଫର୍ ଲିସନିଂ ମି ଆଉଟ୍ ଆଣ୍ଡ ଥ୍ୟାଙ୍କ୍ସ ଏଗେନ୍ ଟ୍ୟାଲେଣ୍ଟେଡ୍ ଓଡ଼ିଶା ଫର୍ ଗିଭିଂ ମି ଦିସ୍ ଅପରଚୁନିଟି ଆଣ୍ଡ ଦିସ୍ ପ୍ଲାଟଫର୍ମ। ମି ସାଇନିଂ ଅଫ୍। ଟେକ୍ କେୟାର୍ ଆଣ୍ଡ ଗଡ୍ ବ୍ଲେସ୍ ୟୁ। ଥ୍ୟାଙ୍କ୍ ୟୁ।